ଦେଶର ଉତ୍ତର ପୂର୍ବ ଅଞ୍ଚଳରେ ମେଘାଳୟର ମାୱାଲିଆ ନାଙ୍ଗ ଗ୍ରାମ ସମ୍ପୂର୍ଣ୍ଣ ବିଶ୍ୱରେ ଭାରତର ତଥା ଏସିଆ ମହାଦେଶର ମାନଚିତ୍ରରେ ଏକ ଭିନ୍ନ ପରିଚୟ ସୃଷ୍ଟି କରିପାରିଛି। ଭାରତ ବାଂଲାଦେଶର ସୀମାଠୁ ପ୍ରାୟ 90 କିଲୋମିଟର ଦୂରରେ ଥିବା ଏହି ଛୋଟିଆ ଗାଁର କାହାଣୀ କିଛି ଅଲଗା। ମାୱାଲିଆ ନାଙ୍ଗରେ ଜରି ପଲିଥିନ୍ ଉପରେ ପ୍ରତିବନ୍ଧ ଲଗାଯାଇଛି। ଏଠି ଛେପ ପକାଇବା ବି ବେଆଇନ। ରାସ୍ତାରେ ଜାଗା ଜାଗା ବାଉଁଶ ନିର୍ମିତ ଆବର୍ଜନା ପାତ୍ର ବା କୁଢ଼ାଦାନି ରଖାଯାଇଛି ଅଳିଆ ଫିଙ୍ଗିବା ପାଇଁ। ରାସ୍ତାରେ ଦୁଇ ପଟରେ ଫୁଲ ଗଛ ଓ ଜାଗା ଜାଗା ବୋର୍ଡ଼ ଲଗାଯାଇଛି। ନିର୍ଦ୍ଦେଶ ଦିଆଯାଇଛି ଯେ ପରିଷ୍କାର ରଖିବାର ବିବରଣୀ। ଏ ଗାଁର ଲୋକମାନେ କଂକ୍ରିଟ ଘର ଅପେକ୍ଷା ବାଉଁଶ ତିଆରି ଘର ରହିବାକୁ ଅଧିକ ପସନ୍ଦ କରନ୍ତି। ଏ ଗାଁକୁ ଥରେ ଯିଏ ଆସିଛି ସେ ଗାଁର ବର୍ଣ୍ଣନା କରି କରି ଥକି ନାହିଁ। ଏ ଗାଁର ପରିବେଶ ସମ୍ପୂର୍ଣ୍ଣ ଭିନ୍ନ ଅନ୍ୟ ଗାଁ ତୁଳନାରେ। ସେଥିପାଇଁ ଏ ଗାଁର ସ୍ୱଚ୍ଛତାକୁ ଧ୍ୟାନରେ ରଖି ସମ୍ପୂର୍ଣ୍ଣ ବିଶ୍ୱରେ ଏ ଗାଁକୁ ସ୍ୱଚ୍ଛତାର ଏକ ପରିଚୟ ମିଳିଛି। ଏ ଗାଁରେ ଖାସି ଜନଜାତିର 95 ପରିବାର ରୁହନ୍ତି। ମୋଟ 500 ଲୋକ ଏ ଗାଁରେ ରହୁଛନ୍ତି। ମାୱାଲିଆ ନାଙ୍ଗର ସ୍ୱଚ୍ଛତାକୁ ଦେଖିବା ପାଇଁ ବହୁ ପରିମାଣରେ